ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସବାହତ ଆଫ୍ରିନ ଏକ ଲେଖକଙ୍କର ଷ୍ଟୋରି ଶୁଣାଇବାକୁ ଚାହୁଁଛି, ଯାହାର ନାଁ ହେଲା ଏକ ଭଲ ପାଇବା। ଏହି କାହାଣୀରେ ଆପଣମାନେ ଏଯାଏଁ ଶୁଣି ସାରିଛନ୍ତି ଯେ ପୂଜାର ବାହାଘର ରଣବୀର ସହ ହେଇସାରିଛି ଆଉ ପୂଜା ତାର କିଛି କାମ ପାଇଁକା ବାଙ୍ଗାଲୋର ଆସିଥିଲା ଆଉ ବାଙ୍ଗାଲୋରରୁ ରିଟର୍ନ କରିବା ପାଇଁକା ସେ ତା ଟ୍ରେନ୍କୁ ଅପେକ୍ଷା କରିଛି ଆଉ ଟ୍ରେନ୍ ବହୁତ ଲେଟ୍ ଅଛି। ତ ସେ ୱେଟିଂ ରୁମ୍ରେ ବସିକି ତା ଟ୍ରେନ୍ର ଅପେକ୍ଷା କରିଛି ଆଉ ରେଲୱେରେ ଥିବା ଏକ ବୁକ୍ ଷ୍ଟଲ୍ ପାଖରେ ସେ ଠିଆ ହୋଇ ମ୍ୟାଗାଜିନ୍ ପଢ଼ିଲା ବେଳେ ତାକୁ କିଏ ଜଣେ ଡାକୁଛି ଆଉ ପୂଜା ଯେତେବେଳେ ବୁଲିକି ଦେଖେ, ସେ ପ୍ରକାଶ ଅଟେ। ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇ ତାକୁ ଅନେଇକି ବସିଥାଏ। ଏବେ ଆଗକୁ। କେତେ ଅଜୀବ କଥା ନା? ଷ୍ଟେସନରେ ଏତେ ସାରା ଲୋକଙ୍କ ମୁହଁକୁ ଦେଖିକି ମୁଁ ଭାବୁଥିଲି କି ୟାଙ୍କ ଭିତରୁ କିଛି ବି ଚେହେରାକୁ ମୁଁ ଜାଣି ନାହିଁ। ସମସ୍ତଙ୍କ ଫେସ୍ରେ ଗୋଟାଏ କଥା, କୋଉଠି ନା କୋଉଠି ଆମକୁ ପହଞ୍ଚିବାର ଅଛି, ଯୋଉଟାକି ତାକୁ ପରସ୍ପର ଭିତରେ ଯୋଡ଼ିକି ରଖିଛି। ଆଉ ଏତିକି ଭିତରେ ପ୍ରକାଶର ମୋ ସାମ୍ନାକୁ ଆସିବା, ଏଇଟା କିଭଳି ସମୟ? ପ୍ରକାଶ ଆଉ ମୁଁ ସେଇ ୱେଟିଂ ରୁମ୍ରେ ହିଁ ବସିଥିଲୁ ଆଉ ଆମ ଦି ଜଣଙ୍କୁ ବହୁତ ଭଲ ଭାବେ ଜଣାଥିଲା, ସେ ପୁରୁଣା ସମୟ ଆଉ ଆମ ପାଖକୁ ଆସିବ ହିଁ ନାହିଁ। ବାଙ୍ଗାଲୋର ଯିବା ଆସିବା ରହୁଥିବ ନା? ସେ ଏମିତି ହିଁ ପ୍ରଶ୍ନ ମୋତେ ପଚାରି ଚାଲିଥିଲା, ଯେପରି ପୁରୁଣା ସମ୍ପର୍କକୁ ଏକ ନୂଆ ମୋଡ଼ ଦେବାକୁ ଚେଷ୍ଟା କରୁଥାଏ। ଏବେ ବାଙ୍ଗାଲୋର ଯିବା ଆସିବା ରହୁଥିବ ନା? ସେ ଛୋଟ ଛୋଟ ପ୍ରଶ୍ନ ପଚାରି ଚାଲିଥାଏ, ଯେପରି ଭାଙ୍ଗିଥିବା ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରୁଥାଏ। ହଁ, ମଝିରେ ମଝିରେ ମିଟିଂସ୍ ଆଉ ସପିଂ ପାଇଁକା ମୁଁ ବାଙ୍ଗାଲୋର ଯିବା ଆସିବା କରିଥାଏ। କହିସାରିଲା ପରେ ମୁଁ ଟିକେ ପ୍ରକାଶକୁ ଦେଖିଲି। ଜାଣିନି କ'ଣ ପାଇଁ ଆଜି ବି ମୁଁ ପ୍ରକାଶକୁ ଆଖି ସହିତ ଆଖି ମିଶେଇ ଦେଖିପାରୁନଥିଲି। ମୋର ସେଇ ପୁରୁଣା ସ୍ମୃତି ପୁଣି ଥରେ ମନେ ପଡ଼ିଗଲା, ଯେତେବେଳେ ପ୍ରକାଶ ମୋ ସାମ୍ନାରେ ବସି କହୁଥିଲେ, ଯଦି ତମେ 2 ମିନିଟରୁ ଅଧିକ ସମୟ ମୋ ଆଖି ସହିତ ଆଖି ମିଶେଇ ବସିଯିବ, ତ ତମେ ଯାହା କହିବ ମୁଁ ହାରିଯିବି। ମୁଁ ହସିକି ତା ପୂର୍ବରୁ ହିଁ ହାର ମାନିଯାଏ। ଆଉ ସେଇ ଟାଇମ୍ରେ ତା ଆଖି କେତେ ସୁନ୍ଦର ଦେଖାଯାଏ ମୋତେ। ପୂଜା, ପ୍ରକାଶର ଡାକ ମୋତେ ପୁଣି ସେ ୱେଟିଂ ରୁମ୍କୁ ନେଇ ଆସିଲା। କିଛି ଖାଇବା ପାଇଁ ନେଇ ଆସୁଛି, ଏହା କହିକି ସେ ବାହାରକୁ ଗଲା। ତାର ଲଗେଜ୍ ଆଉ ବ୍ୟାଗ୍ ମୋରି ପାଖରେ ହିଁ ଥୁଆ ହେଇଥିଲା। ସେ ବ୍ୟାଗ୍କୁ ଦେଖି ମୁଁ ଭାବୁଥିଲି ଯେମିତି ମୋ ନିଜର ହିଁ ବ୍ୟାଗ୍କୁ। ଚାହୁଁନଥିଲେ ବି ମୁଁ ତା ବ୍ୟାଗ୍କୁ ଦେଖିବାରେ ଲାଗିଲି ଓ ଛୁଇଁବାରେ ଲାଗିଲି। ସେତିକି ବେଳେ ହିଁ ପାଦର ସାଉଣ୍ଡ ଶୁଭିଲା ଆଉ ସାମ୍ନାରେ ପ୍ରକାଶ ଚାଲି ଆସୁଥିଲା। କିଛି ନ କହି ଗୋଟେ ବଡ଼ ପ୍ୟାକେଟ୍ ମୋ ଆଗକୁ ବଢ଼େଇ ଦେଲା। ଆରେ, ଏତେ ସବୁ ଜିନିଷ ଆଣିବା କ'ଣ ଦରକାର ଥିଲା? ମୋତେ ଟିକେ ଭଲ ଲାଗିଲାନି। ଖୋଲିକି ଦେଖିଲି ତ ମୋ ଫେଭରେଟ୍ ଚକୋଲେଟ୍ ଥିଲା ଆଉ ଭେରାଇଟି ପ୍ରକାରର ଚିପ୍ସର ପ୍ୟାକେଟ୍। ଆଉ ସେ ବୋତଲ ଖୋଲି ପାଣି ପିଇବା ସମୟରେ ମୋ ଆଖି ତା ବେକ ଉପରକୁ ଗଲା। ଏଇ ତ ଗୋଟେ ଜାଗା ଥିଲା, ଗୋଟେ ସମୟରେ ଏହି ଜାଗାରେ ହିଁ ତ ମୁଁ ଶାନ୍ତିରେ ଶୋଇପାରୁଥିଲି, ତା ହୃଦୟ ଉପରେ ମୁଣ୍ଡ ଥୋଇ। ମୁଁ ନିଜ ଉପରେ ବିଶ୍ୱାସ କରିପାରୁନଥିଲି। ମୁଁ ପ୍ରକାଶ ବିଷୟରେ ଏତେ କଥା କାହିଁ ଭାବୁଛି ଏବେ? ମୋତେ ସେ କଥା ବି ଭାବିବା ଦରକାର, ଯେତେବେଳେ ସେ ମୋତେ ଏକୁଟିଆ ଛାଡ଼ିକି ଯାଇଥିଲା, ମୋତେ ଧୋକା ଦେଇକି ଯାଇଥିଲା। ମୋତେ ସେ କଷ୍ଟ ବି ମନେ ରଖିବାର ଅଛି, ଯେତେବେଳେ ସିଏ ମୋତେ ଦେଇକି ଯାଇଥିଲା, ଯେଉଁ ସମୟରେ ସେ ମୋତେ ଛାଡ଼ିକି ଯାଇଥିଲା। ମୁଁ ଏତେ ସ୍ୱାର୍ଥପର କେମିତି ହେଇପାରିବି? କେବଳ ନିଜ ବିଷୟରେ କେମିତି ଭାବିପାରିବି? ବାସ୍, ବହୁତ ହେଇଗଲା। ମୁଁ ଆଉ ସେ ପୁରୁଣା ସମ୍ପର୍କକୁ ଭାବିବାକୁ ଚାହିଁବିନି ଆଉ ମୁଁ ପ୍ରକାଶକୁ ଅଧିକ ଇମ୍ପୋର୍ଟାନ୍ସ ବି ଦେବିନି। ତମେ ଏବେ କମ୍ କଥା ହଉଛ ନା କିଛି କାରଣ ପାଉନ ମୋ ସହିତ କଥା ହେବା ପାଇଁକା? ସେ କିଛି ସମୟ ତା ମୋବାଇଲକୁ ଦେଖିଲା, ଦେନ୍ ମୋବାଇଲ ପକେଟରେ ରଖିଦେଲା। ନାଇଁ ତ, ସେମିତି କିଛି ନୁହେଁ, ଏହା କହିକି ମୁଁ ମୋ ନିଜ ଆଙ୍ଗୁଠିକୁ ଦେଖିବାକୁ ଲାଗିଲି। ଆଙ୍ଗୁଠିରେ ଲାଗିଥିବା ରିଙ୍ଗକୁ ଦେଖିବାକୁ ଲାଗିଲି। ସତ କଥା ଏହା ଯେ ମୋ ମନ ଭିତରେ ତ ବହୁତ ସାରା ପ୍ରଶ୍ନ ଉଙ୍କି ମାରୁଥିଲା, ଯେଉଁଟା ଇଚ୍ଛା ହେଉଥିଲା ତାକୁ ପଚାରିବାକୁ। କିନ୍ତୁ ଏବେ ପଚାରିକି କି ଲାଭ?